ଗୁଡ୍ ମର୍ଣ୍ଣିଂ, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ରେ ଆମେ ଡିସ୍କସନ୍ କରିବା। ଓକେ, ମଜାଦାର ଟପିକ୍ କହିପାରିବା। ଓକେ, ଭଲ ଟପିକ୍ଟା ବି ଅଛି। ମେସିନ୍ ଜନ୍ମ କରିବ, ମଣିଷ ଛୁଆ ମା ନୁହେଁ। ଓକେ, କଥାଟା ଟିକେ ଲାଗୁଛି ଅଡ଼ୁଆ ଅଡ଼ୁଆ, ବଟ୍ କିଛି ମାତ୍ରାରେ ଏ ଜିନିଷ ସତ କଥା। କାହିଁକି ନା ଆମ ଚ୍ୟାନେଲ୍ କେବେ ଭୁଲ ଜିନିଷକୁ ପ୍ରମୋଟ୍ କରେନି। ଓକେ, କେଉଁଠି ନା କେଉଁଠି ସାଇନ୍ସ ହିଁ ଆଗକୁ ଯାଉଛି, ତାକୁ ନେଇକି ଆମେ ଟପିକ୍ଟା ଆପଣଙ୍କୁ ଜଣେଇବା। ଆସନ୍ତୁ, କ'ଣ କହୁଛି। ମେସିନ୍ ୱିଲ୍ କ୍ରିଏଟ୍ ଦ ହ୍ୟୁମାନ୍ ବିଙ୍ଗ, ମଣିଷ ହ୍ୟୁମାନ୍ ବିଙ୍ଗ ତିଆରି କରିବ। କ'ଣ ସତରେ ଆପଣମାନେ ଯେମିତି ଭାବୁଛନ୍ତି କି ରକ୍ତ ମାଂସ ଶରୀର ହେବ, ନିଶ୍ୱାସ ପ୍ରଶ୍ୱାସ ନେବ, ନା ସେତେ ଦୂର ପର୍ଯ୍ୟନ୍ତ କଥା ଯାଇନି। ଓକେ, କଥା ସେଇଆ ନୁହେଁ, କଥା ଅଲଗା କୌଣସି ପ୍ରକାରର ଅଛି। ନା ସାଇନ୍ସ ଉପରେ ଏ ଜିନିଷ କଥା ଅଛି। କ'ଣ ସାଇନ୍ସ ଉପରେ କଥା ଅଛି, ନା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଉପରେ କଥା ଅଛି। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ପାଇଁ ଆଜି ମଣିଷ ଗୋଟେ ଆପଣଙ୍କ ଆଗରେ ଠିଆ ହେବ, ମଣିଷ ଭଳିଆ କଥା ହେବ, ଆପଣଙ୍କ ଫିଲିଙ୍ଗସ୍ ବୁଝିପାରିବ, ତା ଫିଲିଙ୍ଗସ୍ ବି ଆପଣ ବୁଝିବେ, ବଟ୍ କେଉଁଠି ନା କେଉଁଠି ତା ଶରୀର ଭିତରେ ରକ୍ତ ଚାଲୁ ନଥିବ, ନିଶ୍ୱାସ ଚାଲୁ ନଥିବ, ବଟ୍ ମେସିନ୍ ଥିବ ତା ଭିତରେ। କେମିତି କ'ଣ ଆମେ ଚର୍ଚ୍ଚା କରିବା। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଦ୍ୱାରା କ'ଣ ହେଉଛି ଜେନେରାଲି ଦେଖନ୍ତୁ। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ମଣିଷମାନଙ୍କର, ଆପଣ ଜଣେ କାହାକୁ ମାରିବେ ସେ ଲୋକ କାନ୍ଦିବ, ଓକେ, ନହେଲେ ଘୁଞ୍ଚିଯିବ। କାହିଁକି ନା ତା ଭିତରେ ଯେଉଁ ସେନ୍ସ ଅଛି, ନର୍ଭ ଅଛି, ସିଏ ଆପଣଙ୍କ ମାଡ଼ଟାକୁ ଜାଣିପାରୁଛି, ଚିହ୍ନିପାରୁଛି କି ନା ମୋତେ ମୋ ବଡ଼ିରୁ ଟିକେ ସକ୍ କଲା। ଓକେ, ଏକ୍ଜାକ୍ଟଲି ସେଇ ଟାଇପ୍ର ଯେଉଁ ଫିଲିଙ୍ଗସ୍, ଓକେ, ଟଚ୍ ହେଲା ବେଳେ ଆଉ ଜଣେ ଜାଣିପାରୁଛି, ସେହିସବୁ ଜିନିଷକୁ ଆମେ ଯଦି ମେସିନ୍ ଦ୍ୱାରା କରାହେବ ସେଇଟାକୁ କୁହାହେବ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ମଣିଷ ଯେଟା ନର୍ମାଲ ଭଗବାନ ଦେଇଛନ୍ତି, ଯଦି ସେଇ କଥାଟାକୁ କୌଣସି ମେସିନ୍ ବୁଝିପାରେ ଆଉ ସେଇଭଳିଆ ଗୋଟେ ଆକ୍ଟିଂ କରିବାକୁ ଚେଷ୍ଟା କରିବ, ତାକେ କୁହାହେବ କ'ଣ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ବୁଝିହେଲା? ଓକେ, ଆଗ ପଏଣ୍ଟ କ'ଣ କହୁଛି ନା, ସାମସଙ୍ଗ ନିଅନ୍ ୱିଲ୍ କ୍ରିଏଟ୍ ଦ ମେସିନ୍ ହ୍ୟୁମାନ୍ ବିଙ୍ଗ। ଯେଉଁ କଥା ମୁଁ ଆପଣଙ୍କୁ ଫାଷ୍ଟରୁ କହୁଥିଲି କି ମଣିଷ ତିଆରି ହେବ ମେସିନ୍ରେ, ୟେସ୍, ସାମସଙ୍ଗ କମ୍ପାନୀରୁ ଗୋଟେ ନିଅନ୍ ପ୍ରୋଜେକ୍ଟ ଆସୁଛି, ସେ ନିଅନ୍ ପ୍ରୋଜେକ୍ଟ ଦ୍ୱାରା ଆପଣଙ୍କୁ ମଣିଷ ଡେଲିଭର କରାହେବ, ତାମାନେ ମଣିଷ ଦିଆହେବ, ସିଏ ଆପଣଙ୍କ କଥା ଶୁଣିବ, ଆପଣଙ୍କ କଥାର ଉତ୍ତର ଦେବ, ଫିଲିଙ୍ଗସ୍ ବି କିଛି ସିଏ ଶୋ କରେଇବ। ଓକେ, ତ ଆପଣ ଯେଉଁଟା ଭାବୁଛନ୍ତି ନାଇଁ ଆପଣ ଆମ ଆଗରେ ଗୋଟେ ରବର୍ଟ ଭଳିଆ ଆସିକି ଠିଆ ହେବ, ସେ ଜିନିଷ ଚଲାବୁଲା କରିବ କି ଆମ ଫିଲିଙ୍ଗସ୍ ବୁଝିବ, ଆମେ ତାକୁ ଦେବୁ, ଏଇସବୁ ଜିନିଷ ନୁହଁ। ତାଠାରୁ ଟିକେ କମ୍ରେ କେଉଁଠି ନା କମ୍ପ୍ୟୁଟରରେ, କମ୍ପ୍ୟୁଟରରେ ଆପଣଙ୍କର ଗୋଟେ ସଫ୍ଟୱେୟାର ତିଆରି ହେବ। ଓକେ, ସଫ୍ଟୱେୟାର ତିଆରି ହେଲା ଫଳରେ କ'ଣ ହେବ ନା, ସିଏ ଆପଣଙ୍କ ସହିତ କଥା ହେବ, ଆପଣ ବି ତାଙ୍କ ସହିତ କଥା ହେବେ, ମଣିଷ ନୁହେଁ ମେସିନ୍ ତିଆରି କରିବ, ବଟ୍ ଫିଲିଙ୍ଗସ୍ ସେ ବୁଝିପାରିବ, ଆପଣଙ୍କ କ୍ୱେଶ୍ଚିନ୍ର ଏନ୍ସାର୍ ଦେବ। ଆପଣ ଯେଉଁ ଗେମ୍ ଖେଳୁଛନ୍ତି ସେଭଳି ନୁହଁ, ବିଲକୁଲ ମଣିଷ ଭଳିଆ, ଏକ୍ଜାକ୍ଟଲି ପୁରା ମଣିଷ ଭଳିଆ ହିଁ ସିଏ କାମ କରିବ, ବଟ୍ ସିଏ କମ୍ପ୍ୟୁଟର ଭିତରେ ରହିବ, ଆପଣ ତାକୁ ଯାହା କ୍ୱେଶ୍ଚିନ୍ ପଚାରିବେ ତାର ଏନ୍ସାର୍ ଦେବ, ସଡନ୍ ତା ପାଖରେ ଯାହା ବି ନଥିବ। କାହିଁକିନା କମ୍ପ୍ୟୁଟର ଗୋଟେ ଜିନିଷ କ'ଣ ନା, ତା ଭିତରେ ଯାହା ଫିଟ୍ କରାହେଇଛି ଆପଣଙ୍କୁ ସେଇ କଥାଟା ଜଣେଇବ, ବଟ୍ ଏଇଟା ଯେଉଁ କଥା କ'ଣ ନା, ସିଏ ଆପଣଙ୍କ ସଡନ୍ ଯାହା ବି କ୍ୱେଶ୍ଚିନ୍ ପଚାରନ୍ତୁ, ତ ସେଇ ଜିନିଷଟାକୁ ସେ ଚେଷ୍ଟା କରିବ ମ୍ୟାନେଜମେଣ୍ଟ କରିକି ଆପଣଙ୍କୁ ଏନ୍ସାର୍ ଦେବା ପାଇଁ, ସେଇଟା ହେଲା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ଓକେ, ସେଭଳିଆ କ'ଣ ପ୍ରୋଜେକ୍ଟ ଆଗରୁ ହେଇଛି, ଡେଫିନେଟ୍ଲି ହେଇଛି, ବଟ୍ ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି। ଗୁଗୁଲ୍ ତା ଉପରେ ଗୋଟେ ବଢ଼ିଆ ପ୍ରୋଜେକ୍ଟ କରିଛି, ଏଆଇ ଏଏମ୍ଏଲ୍ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, କ'ଣ ନା ଡକ୍ଟର ତିଆରି କରିଛି, କ'ଣ କରିବା ପାଇଁ ନା ବ୍ରେଷ୍ଟ କ୍ୟାନ୍ସର। ଏତେ ବଢ଼ିଆ ଭାବରେ ସେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସଟା ତିଆରି ହେଇଛି କି ଲୋକ ବ୍ରେଷ୍ଟ କ୍ୟାନ୍ସରକୁ ଟେଷ୍ଟ କରିବା ପାଇଁ ଡକ୍ଟର ପାଖକୁ ଯାଉନାହାନ୍ତି, ଗୁଗୁଲ୍ର ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଡକ୍ଟର ପାଖକୁ ଯାଉଛନ୍ତି। କାହିଁକି ନା ସିଏ ନର୍ମାଲ ଆମର ଯେଉଁ ମଣିଷ ଡକ୍ଟର ତାଠୁ ବି ବଢ଼ିଆ ଭାବରେ ଡିଟେକ୍ଟ କରିଦେଉଛି, ଜାଣିଦେଉଛି ଏଇ କଥା। ଓକେ, ମେସିନ୍ କଥା ମୁଁ କହୁନି, ଓକେ, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ କଥା ହେଉଛି, ମଣିଷ ଭଳିଆ ଫିଲିଙ୍ଗସ୍ ଦେଖିବ, ଜାଣିବ, ତାପରେ ସେ ଚିହ୍ନିବ। ଓକେ, ଇଣ୍ଡିଆରେ ଆମେ ଦେଖିବାକୁ ଗଲେ ଓନ୍ଲି ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଯେଉଁ ତାଙ୍କର ଡିକ୍ଲାର କରାହେଇଛି କ'ଣ, 2020 ଇୟର୍ ଅଫ୍ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ତାମାନେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର ବର୍ଷକୁ 2020 କୁହାହେବ। କାହିଁକି ନା ସେମାନେ ବହୁତ ପ୍ରକାର ରିସର୍ଚ୍ଚ କରିବେ, ଆନାଲିସିସ୍ କରିବେ, କାହା ପରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ପରେ। ଓକେ, ଡେଫିନେଟ୍ଲି ପୁରା ଭାରତକୁ ବି କେଉଁଠି ନା କେଉଁଠି ତ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଉପରେ ଅଧିକା ଏମ୍ଫାସିସ୍ ଦେବା ଦରକାର, ଯେଉଁଭଳି ରେଟ୍ରେ ଆମର କମ୍ପ୍ୟୁଟର ୟା ଫିର୍ ସଫ୍ଟୱେୟାର ଜିନିଷ ଡେଭଲପମେଣ୍ଟ ହେଉଛି। ନଟ୍ ଲାଇକ୍ ହ୍ୟୁମାନ୍ ଏଟ୍ ହ୍ୱାଟ୍ ୟୁ ଥିଙ୍କ୍, ଏଠି ଯେଉଁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ମୁଁ କହିଲି, କମ୍ପ୍ୟୁଟରଟା ରହିବ ଆପଣଙ୍କ ଆଗରେ, ତ ଆପଣ ଯାହା ପଚାରିବେ ସେଇ ଅନୁସାରେ ଏନ୍ସାର୍ ମିଳିବ, ଏକ୍ଜାକ୍ଟଲି ମଣିଷ ଭଳିଆ। ମନେକର ଆପଣ ଚାହୁଁଛନ୍ତି ମୋତେ ଗୋଟେ ରିସେପ୍ସନ୍ ଦରକାର, ସେ ରିସେପ୍ସନ୍ ତିଆରି ହୋଇଯିବ। ଆପଣ କହିବେ ମୋତେ ଗୋଟେ ଡକ୍ଟର ଦରକାର, ସେ ଡକ୍ଟର ତିଆରି କରିଦେବେ, ତ ସେଇ ଅନୁସାରେ ସେ ଫିଲିଙ୍ଗସ୍ ଦେବ, ସେଇଭଳିଆ କଥାବାର୍ତ୍ତା ଦେବ, ସେଇଭଳିଆ ସେ ଏନ୍ସାର୍ ଦେବ। ଓକେ, ବଟ୍ ଆପଣ ଯେଉଁ ଭାବୁଛନ୍ତି ପୁରା ରବର୍ଟ ଭଳିଆ ଠିଆ ହୋଇଯିବ ଚଲାବୁଲା କରେ, ବଟ୍ ସେମିତି ନୁହଁ, ସେଇଟା ଅଲଗା ହୁଏ, ତା ପାଇଁ ଟିକେ ସମୟ ଦରକାର ହେବ ଆମକୁ। ଓକେ,
ଆୱାର ପ୍ରାଇଭେଟ କମ୍ପାନୀ ୱିଲ୍ ଇନଭେଷ୍ଟ ମୋର ଅନ୍ ଇଣ୍ଟେଲିଜେଣ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର ଯେଉଁ ପ୍ରାଇଭେଟ କମ୍ପାନୀ ହେଲା ଟାଟା ହେଇଗଲା ଓକେ ତ ରିଲାଏନ୍ସ ଗ୍ରୁପ ହେଇଗଲା ବାକି ଇନଫୋସିସ୍ ହେଇଗଲା ସତ୍ୟମେଲ ତ ଏମାନେ ଚେଷ୍ଟା କରିବା ଦରକାର କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଅଧିକା ମାନେ କାମ କରିବା ଦରକାର ଅଧିକା ପଇସା ଇନଭେଷ୍ଟ କରିବା ଦରକାର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ତା ଉପରେ ବହୁତ କରିବା ଦରକାର କି ଆମକୁ ଅଧିକା ମିଳିପାରୁ ବଟ୍ ଏମାନେ ଦେଖାଯାଉଛି କ'ଣ ଟେଲିକମ୍ ସେକ୍ଟର ଲାଇକ୍ ଦ ଜିଓ ଏୟାରଟେଲ୍ ବୁଡ଼ାପୁନ୍ ଏମାନେ କମ୍ପିଟିସନ୍ ଲାଗୁଛନ୍ତି ଜୋମାଟୋ ଭଳିଆ ସଫ୍ଟୱେୟାର ଏମାନେ କମ୍ପିଟିସନ୍ ଲାଗୁଛନ୍ତି ବଟ୍ ୟାଠାରୁ ଆମେ ଟିକେ ଆଗକୁ ଯାଇକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆମେ କ'ଣ ଅଧିକା କରିହେବ ଭାରତ ବି ଗୁଗୁଲ୍ ଭଳିଆ ତ ଡେଫିନେଟ୍ଲି ଆମେ ଆଗ ସମୟ ପାଇଁ ଚେଷ୍ଟା କରିବା ଆପଣଙ୍କର କ'ଣ ମତାମତ ମୁଁ ଚାହିଁବି ଆପଣ ଏ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିମ୍ବା ମଣିଷ ତିଆରି କରିବା କଥା ତ ଆପଣଙ୍କୁ କ'ଣ ଲାଗୁଛି ହେବା ଦରକାର କି ନୁହଁ ତ ଆପଣ କମେଣ୍ଟ ବକ୍ସରେ ଚାହିଁଲେ କିଛି ଲେଖିପାରିବେ ରଖୁଛି।